ଦେଖନ୍ତୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୂର୍ବତନ ରାଜ୍ୟ ସଭାପତି ସ୍ୱର୍ଗତ କମଲ କିଶୋର ଦାଙ୍କର ଗତ 30 ତାରିଖ ଦିନ ଦେହାନ୍ତ ବେଙ୍ଗାଲୁରୁଠାରେ ଘଟିଥିଲା। ସ୍ୱର୍ଗତ କମଲ କିଶୋର ଦା ବାୟୋଲୋଜି ଡିପାର୍ଟମେଣ୍ଟର ଅଧ୍ୟାପକ ଥିଲେ ଏବଂ ବହୁ ଦିନ ଧରି ବିଦ୍ୟାର୍ଥୀ ପରିଷଦର ଦାୟିତ୍ୱରେ ମଧ୍ୟ ଥିଲେ। ଆଗରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଓଡ଼ିଶା ପ୍ରଦେଶର ରାଜ୍ୟ ସଭାପତି ଦାୟିତ୍ୱ ଥିଲେ। ତାଙ୍କ ସମୟରେ ଅଧ୍ୟାପକ ହିସାବରେ ବିଦ୍ୟାର୍ଥୀ ପରିଷଦ, ଯେଉଁ ସଂଗଠନ ଛାତ୍ର କୁ ଶିକ୍ଷା ପରିବାରକୁ ବିଶ୍ୱାସ କରେ, ସେହି ପରିସ୍ଥିତିରେ ଜଣେ ଅଧ୍ୟାପକ ହିସାବରେ ଛାତ୍ରମାନଙ୍କୁ ସଠିକ୍ ମାର୍ଗଦର୍ଶନ କରିବା ସହିତ ବିଦ୍ୟାର୍ଥୀ ପରିଷଦର କାମ କେମିତି ବଢ଼ିବ ତା ପାଇଁ ଉଚିତ ମାର୍ଗ ପ୍ରଦର୍ଶନ କରିଥିଲେ। ତାଙ୍କ ସହିତ କାମ କରିଥିବା ବହୁ ଛାତ୍ର ଯେଉଁମାନେ ବିଦ୍ୟାର୍ଥୀ ପରିଷଦରେ କାମ କରିଥିଲେ ସେମାନଙ୍କ ମଧ୍ୟରେ ଶୋକାକୁଳ ପରିବେଶ। ବିଦ୍ୟାର୍ଥୀ ପରିଷଦ ମଧ୍ୟ ନିଜର ରାଜ୍ୟ ସଭାପତି ପୂର୍ବତନକୁ ହରାଇ ବହୁ ଦୁଃଖିତ ଏବଂ ବହୁ ବଡ଼ି ଲସ୍ କରିଛି। ସେଥିନିମନ୍ତେ ଆଜି ପ୍ରାନ୍ତ କାର୍ଯ୍ୟାଳୟରେ, ଷ୍ଟେଟ୍ ଅଫିସରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ତାଙ୍କ ସମୟରେ କାମ କରିଥିବା କିଛି କାର୍ଯ୍ୟକର୍ତ୍ତା, ବର୍ତ୍ତମାନ ଆମେ ଯେଉଁମାନେ ତାଙ୍କ ସହିତ କାମ କରିବାକୁ ସୁଯୋଗ ପାଇନୁ, ସେହିଭଳିଆ କାର୍ଯ୍ୟକର୍ତ୍ତାମାନଙ୍କୁ ତାଙ୍କ ବିଷୟରେ ଜାଣିବା ପାଇଁ ଆଜି ଶ୍ରଦ୍ଧାଞ୍ଜଳି ସଭା ଷ୍ଟେଟ୍ ଅଫିସରେ ଆୟୋଜିତ ହୋଇଛି। କମଳ ଦାସ ସେଇ ଟାଇମ୍ରେ, ସେଇ କାଳରେ, ମାନେ 1997ରୁ 2001 ପର୍ଯ୍ୟନ୍ତ ସେ ଆମ ରାଜ୍ୟ ସଭାପତି ଥିଲେ। ସେତେବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବି ଏତେ ବଡ଼ ସଂଗଠନ ଏଇଠି ଓଡ଼ିଶାରେ ନଥିଲା, ତ ଆଉ ସେତେବେଳେ ଏତେ ଭଲ ପରିସ୍ଥିତି ବି ନଥିଲା। ଖୁବ୍ କଷ୍ଟରେ ଆମ ସଂଗଠନ ଚାଲୁଥିଲା, କାର୍ଯ୍ୟକର୍ତ୍ତାମାନେ କାମ କରୁଥିଲେ। ସେଇ ସମୟରେ ସେ କମଳ ଦା ଆମ ସଂଗଠନକୁ ଠିଆ କରିବା ପାଇଁ ତାଙ୍କର ଖୁବ୍ ମାନେ ବିଶେଷ ଅବଦାନ ଅଛି। ଆଉ ଗୋଟେ ଅଧ୍ୟାପକ ଥିଲେ ରାଉରକେଲାରୁ, ସେ ଅଧ୍ୟାପକ ରୂପରେ ମାନେ ଗୋଟେ ପିତା ଭଳିଆ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏତେ ଭଲ ପାଉଥିଲେ। ତାଙ୍କର ପାଠ ପଢ଼ା ସହିତ, ମାନେ ବାୟୋଲୋଜିର ଅଧ୍ୟାପକ ଥିଲେ, ସେ ପାଠ ପଢ଼ା ସହିତ ବି ତାଙ୍କର ଘରେ କାର୍ଯ୍ୟକର୍ତ୍ତା ଯିବେ, ତାଙ୍କର ଖାଇବା ପିଇବା, ତାଙ୍କର ମାନେ ସେ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ସାଙ୍ଗରେ ବି ସାଧାରଣ ଭାବେ ମିଶୁଥିଲେ। ଏମିତି ନାହିଁ ଯେ ମୁଁ ଅଧିକାରୀ, ମୁଁ ରାଜ୍ୟ ସଭାପତି, ଏମିତି ତାଙ୍କ ମୋତେ କେବେ ବି ଆସିନି। ଆଉ ତାଙ୍କର ଏମିତି ମାନେ ସୁନ୍ଦର ଆଉ ସରଳ ସ୍ୱଭାବ ପାଇଁ ହିଁ ଆମେ ସମସ୍ତେ ଆଜି ଅବଧି, ଆଜିର କାର୍ଯ୍ୟକର୍ତ୍ତା ବି ତାଙ୍କ ପାଖରୁ ପ୍ରେରଣା ମାନେ ମିଳୁଛି। ଆଉ ଏଇଟା ଖୁବି ମାନେ କଷ୍ଟର ବିଷୟ ଯେ ଏତେ କମ୍ ବୟସରେ, ତାଙ୍କର କିଡ଼ନୀର ଅସୁବିଧା ଥିଲା, ଏତେ କମ୍ ବୟସରେ ମାନେ ତାଙ୍କୁ ଆମେ ହଜି ଦେଇଛୁ। କିନ୍ତୁ ତାଙ୍କର ପ୍ରେରଣା ସଦା ଆମ ମାନେ ଆମ ପାଇଁ ରହିବ। ଆଉ ଯାହା ବି ହେଲେ ଆମ ଭଗବତ ଗୀତାରେ ବି କୁହାଯାଇଛି, ଯେମିତିକି ଆତ୍ମା ଆମର ଅମର ଥାଏ, ଆମର ଶରୀର ତ ଗୋଟେ ଦିନ ଆମେ ସମସ୍ତେ ଯିବା, କିନ୍ତୁ ଯଦି ଆମେ ଲୋକଙ୍କ ପାଇଁ କିଛି ଭଲ କରିକି ଯାଇପାରିବା, ଯେମିତି କମଳତା କରିଛନ୍ତି, ତ ଲୋକ ନିହାତି ମନରୁ ଶ୍ରଦ୍ଧାଞ୍ଜଳି ସଦାବେଳେ ଦେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।